ମୁଁ ହାଇସ୍କୁଲ ଇନ୍ସପେକ୍ସନ୍ ସାରି ଆସି ଯେତେବେଳେ ଫେରୁଥିଲି ଅଫିସ୍କୁ, ତ NH ଉପରେ ଦେଖିଲି ଜଣେ ବାଇକ୍ ଚାଳକ ସେଠି ପଡ଼ି ରହିଛନ୍ତି। ତାପରେ ଗାଡ଼ିରୁ ଓହ୍ଲେଇ କରି ଦେଖିଲି ତ ତାଙ୍କର ମୁଣ୍ଡ ଫାଟି ପାଟିରୁ ବି ବ୍ଲଡ଼୍ ବାହାରୁଥିଲା। ତ ତାଙ୍କୁ କିଛି ପିଲା ଦୁଇ ଜଣଙ୍କ ସାହାଯ୍ୟରେ ମୁଁ ଆଣିକି ହସ୍ପିଟାଲରେ ଛାଡ଼ିଲି ତାଙ୍କୁ। ବର୍ତ୍ତମାନ ସେ ଟିକେ ସୁସ୍ଥ ଅଛନ୍ତି। ମୁଁ ଆସିବା ସମୟରେ ହିଁ ମେଡ଼ିକାଲ ଇନ୍ଚାର୍ଜକୁ ଫୋନ୍ କରିଥିଲି କି ରେଡ଼ି ରଖନ୍ତୁ କାଜୁଆଲିଟି କାଉଣ୍ଟରଟିକୁ, ଜଣେ ଡକ୍ଟର ବି ଥିଲେ, ତୁରନ୍ତ ତାଙ୍କୁ ନେଇକି ଆମେ ହସ୍ପିଟାଲରେ ଆଡ଼ମିଟ୍ କରେଇଲୁ। ସେ ଟିକେ ସୁସ୍ଥ ଅଛନ୍ତି ବୋଲି ଡକ୍ଟର ବର୍ତ୍ତମାନ କହିଲେ।